ଏବେ ଟାଇମ୍ ହେଇଛି 1:10-15 ପାଖାପାଖି ହେଲାଣି। ମୋ ଆଖପାଖରେ ମାନେ ଜୋରସୋରେ ପବନ ମାନେ ଏତେ ବି ହେଉନି, କିନ୍ତୁ ତଥାପି ସେତିକି ସ୍ପିଡ଼ରେ ହେବା ଦରକାର ସେତିକି ସ୍ପିଡ଼ରେ ଆସିନି। ତଥାପି ନ୍ୟୁଜ୍ ମିଡ଼ିଆ ଚ୍ୟାନେଲ୍ ତ ସମସ୍ତଙ୍କୁ ପୁରା ଡରାଇ ଦେଉଛନ୍ତି, ସେଥିପାଇଁ ତ ପରିବା ରେଟ୍ ପୁରା ହୁ ହୁ ହେଇକି ବଢ଼ି ଚାଲିଛି। ତଥାପି ତାକୁ ତ ଆମକୁ ମାନିବାକୁ ପଡ଼ିବ। ସାଇକ୍ଲୋନ୍ ମୋ ମତରେ ମଧ୍ୟ ଆମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଏତେ ପ୍ରେସର୍ ନାହିଁ, ଏତେ ପ୍ରଭାବ ପଡ଼ିବନି। ଆଉ ତଥାପି ହାଲକା ଫୁଲକା ପବନ ହେଉଛି। ଆଉ ଯେଉଁ କୋଷ୍ଟାଲ ଏରିଆ ଅଞ୍ଚଳରେ ଯେମିତିକି ଜଗତସିଂହପୁର, ଆମର ପାରାଦ୍ୱୀପ, ବାଲେଶ୍ୱର, କେନ୍ଦ୍ରାପଡ଼ା ଯେଉଁ ହାଇଲାଇଟ୍ ଏରିଆ କୋଷ୍ଟାଲ ଏରିଆ କୁହାଯାଇଛି, ସେମାନଙ୍କୁ ତ ନିଶ୍ଚିତ ଭାବେ ସତର୍କ ରହିବାକୁ ପଡ଼ିବ। ଆମର ସେଠି ଜଣେ ଭାଇ ଅଛନ୍ତି ଶଙ୍କର ଭାଇ, ତାଙ୍କର ତ ଜଗତସିଂହପୁର, ଆଉ ସେପଟେ କୋଷ୍ଟାଲ ଏରିଆରେ ବହୁତ ସାରା ପବନ ଅଛି। ଆଉ ଏପଟେ ଆମର ପବନ କିଛି ନାହିଁ, ଦେଖିପାରୁଥିବେ ସବୁ ନଡ଼ିଆ ଗଛ ହାଲକା ଫୁଲକା କେତେବେଳେ ଅଳ୍ପ ଟିକେ ପବନ ହେଉଛି। 40ରୁ 50 ଗଛ ପବନ ହେଉଛି ମୁଁ ଦେଖିବା, ବେଶୀ ପବନ ନାହିଁ। କିଛି ଟେନସନ୍ ନେବାର ଆବଶ୍ୟକ ନାହିଁ, ସୁରକ୍ଷିତ ରୁହନ୍ତୁ। କାହିଁକିନା ଏବେ ଯେଉଁ ମିଡ଼ିଆ ବାଲା ଅଛନ୍ତି ଟିଆରପି ବଢ଼ିବା ପାଇଁ ତାଙ୍କର ସବୁବେଳେ କହିଦିଅନ୍ତି କି ଭାଇ କିଛି ଟେନସନ୍ ନିଅନ୍ତୁନି, ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଉ ଏ ଯେଉଁ ବେପାରୀମାନେ ଯେଉଁ ପରିବା ବଢ଼େଇ ଦେଇଛନ୍ତି ତାଙ୍କ ପାଇଁ ହେଲ୍ପଲାଇନ୍ ଗୋଟେ ଗଭର୍ଣ୍ଣମେଣ୍ଟ ଆମର ଇସ୍ୟୁ କରିଛି, ତ ତାକୁ ସମସ୍ତେ ଓବେ କରିବେ ଏବଂ ତା ପ୍ରତି ନହେଲେ କାର୍ଯ୍ୟାନୁଷ୍ଠାନ ହେବ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର।